ପୃଥିବୀରେ କୋଟି କୋଟି ଦେବତା ଅଛନ୍ତି, କିନ୍ତୁ କେବଳ ଗୋଟିଏ ଦେବତାଙ୍କୁ ହିଁ ଦିନ ରାତି ଚଢ଼ାଯାଏ ଜଳ। କାହିଁକି? କାହିଁକି ଲକ୍ଷ ଲକ୍ଷ ଭକ୍ତ ଗୋଟିଏ ଲୋଟା ଜଳ ପାଇଁ ମାଇଲି ମାଇଲି ଚାଲି ଆସନ୍ତି? ଏହା କେବଳ ପରମ୍ପରା ନୁହେଁ, ଏହା ପଛରେ ଲୁଚିଛି ଗୋଟିଏ ଭୟଙ୍କର ରହସ୍ୟ। ହଜାର ହଜାର ବର୍ଷ ପୂର୍ବେ ଦେବତା ଓ ଦାନବମାନେ ମିଶି କରିଥିଲେ ସମୁଦ୍ର ମନ୍ଥନ। କାରଣ ସେମାନେ ଚାହୁଁଥିଲେ ଅମୃତ। କିନ୍ତୁ ଅମୃତ ପୂର୍ବରୁ ବାହାରିଲା ଏମିତି ଗୋଟିଏ ବିଷ, ଯାହାର ଗୋଟିଏ ବୃନ୍ଦ ମଧ୍ୟ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିପାରୁଥିଲା। ସେହି ବିଷର ନାମ ଥିଲା ହଳାହଳ। ସମସ୍ତ ଦେବତା ଭୟଭୀତ ହୋଇ ପଡ଼ିଲେ, କାରଣ କେହି ମଧ୍ୟ ସେହି ବିଷକୁ ରୋକି ପାରୁନଥିଲେ। ଶେଷରେ ସମସ୍ତେ ପହଞ୍ଚିଲେ କୈଳାସରେ, ମହାଦେବଙ୍କ ପାଖରେ। ଦେବତାମାନେ କହିଲେ, ପ୍ରଭୁ ଆମକୁ ବଞ୍ଚାନ୍ତୁ, ନହେଲେ ସମଗ୍ର ସୃଷ୍ଟି ନଷ୍ଟ ହୋଇଯିବ। ସେତେବେଳେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ମହାଦେବ କଲେ ଏମିତି କାମ, ଯାହା କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ମହାଦେବ ସେହି ଭୟଙ୍କର ହଳାହଳ ବିଷକୁ ନିଜେ ପିଇଲେ। ମା ପାର୍ବତୀ ବିଷକୁ ମହାଦେବଙ୍କ କଣ୍ଠରେ ରୋକିଦେଲେ ଏବଂ ସେହି ଦିନଠାରୁ ମହାଦେବ ହେଲେ ନୀଳକଣ୍ଠ। କିନ୍ତୁ ସେହି ବିଷର ତାପ ଏତେ ଭୟଙ୍କର ଥିଲା ଯେ ସମଗ୍ର ବ୍ରହ୍ମାଣ୍ଡ କମ୍ପି ଉଠିଲା। ତାପରେ ଦେବତାମାନେ ମହାଦେବଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ଉପରେ ଚଢ଼ାଇଲେ ପବିତ୍ର ଗଙ୍ଗା ଜଳ ଏବଂ ସେହି ମୁହୂର୍ତ୍ତରୁ ଆରମ୍ଭ ହେଲା ଜଳାଭିଷେକର ପରମ୍ପରା। କିନ୍ତୁ ଜଳାଭିଷେକ କେବଳ ପୂଜା ନୁହେଁ, ଏହାର ଗଭୀର ଆଧ୍ୟାତ୍ମିକ ଅର୍ଥ ଅଛି। ଜଳ ଶାନ୍ତିର ପ୍ରତୀକ ଏବଂ ମହାଦେବ ସେହି ଶକ୍ତି ଯିଏ ଆମର କ୍ରୋଧ, ଭୟ, ଅହଙ୍କାର ଓ ଅନ୍ଧକାରକୁ ଶାନ୍ତ କରନ୍ତି। ସେଇଥିପାଇଁ କୁହାଯାଏ, ସତ୍ୟ ମନରୁ ଚଢ଼ା ଯାଉଥିବା ଗୋଟିଏ ବୁନ୍ଦ ଜଳ ମଧ୍ୟ ମହାଦେବଙ୍କୁ ପ୍ରସନ୍ନ କରାଏ। କିନ୍ତୁ ଆପଣ ଜାଣନ୍ତି କି, ମହାଦେବଙ୍କୁ କେବେ ମଧ୍ୟ ଦେଖାଇବା ପାଇଁ ଜଳ ଚଢ଼ାଯାଏ ନାହିଁ। ଭକ୍ତି ବିନା ଚଢ଼ା ଯାଉଥିବା ଜଳ କେବଳ ପାଣି ହୋଇ ରହିଯାଏ, କିନ୍ତୁ ସତ୍ୟ ହୃଦୟରୁ ଚଢ଼ା ଯାଇଥିବା ଜଳ ସିଧାସଳଖ ମହାଦେବଙ୍କୁ ପହଞ୍ଚିଯାଏ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବେ, ମନେ ରଖନ୍ତୁ, ସେହି ଜଳ କେବଳ ପାଣି ନୁହେଁ, ସେ ହେଉଛି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି ଓ ଆପଣଙ୍କ ଆତ୍ମାର ଡାକ। ଯଦି ଆପଣ ସତରେ ମହାଦେବଙ୍କ ଭକ୍ତ, ତାହେଲେ କମେଣ୍ଟରେ ଲେଖନ୍ତୁ ଓ ଏହି ଭିଡ଼ିଓକୁ ସେୟାର କରନ୍ତୁ ସେହି ଭକ୍ତଙ୍କ ସହିତ ଯିଏ ପ୍ରତିଦିନ ମହାଦେବଙ୍କୁ ମନେ ପକାନ୍ତି।